ବହୁତ ଦିନ ହେଇଗଲା ଗ୍ୟାସ୍ ଭଲ୍ କରି ମୁଇଁ ପୁଛି ନେଇଥାଇ, ଉପରୁ ଉପରୁ ପୁଛି ଦେଉଥିଲି ନ ବେଲେ ଗୁଟେ ଜାଗାରେ ଏକା ଦେଖୁନ୍ କେନ୍ତା ପୁରା ମଏଲାଟା ଜାମ୍ ହେଇଯାଇଛି ସେଇ ଜାଗାରେ, ଆଉ ଉପରୁ ଉପରୁ ଖାଲି ପୁଛି ଦେଉଥିଲି। ଏଇଟା କାଣା କି ଦେହ ବି ମୋର ଭଲ୍ ନେଇଥାଏ, ଆଉ ଏନ୍ତା ଅସୁବିଧା ମାନେ ହେଇଥିଲା ତ ଆପଣମାନଙ୍କୁ ଆଗରଥି ସେୟାର୍ କରିଛେଁ। ଆଉ ମୋର ପାଖେ ଯେନ୍ ବାସନ ମାସୁଁ ଯେନ୍ ବ୍ରସ୍ ନିକେ ସେଟା ବି ନେଇଥାଏ, ଆଉ ପାସରି ଦେଉଥିଲି ମୁଇଁ ଯାଉଥିଲି ବାହାରକେ ଆନ୍ବାର୍ ଲାଗି ପାସରି ଦେଉଥିଲି, ଆଉ ଆଜ୍ଞାକୁ କହିବାର୍ ଲାଗି ବି ପାସରି ଦେଉଥିଲି, ଆଉ ଯେବେ କହିଲେ ବି ଆଜ୍ଞା ବି ପାସରି ଦେଉଥିଲି। ଏନ୍ତାକରି ବ୍ରସ୍ଟା ନେଇ ଆନୁଥାଇ ବେଲେ ଏଇ ଜାଗାଟା ଏଇଟା ସଫା ନି କରିପାରୁଥାଇ। ଆଜ୍କେ ଭାବିଲି ଏଇଟା ଟିକେ ସଫା କରିଦେସି ବୋଲିକିରି, ଆଉ ପହେଲା ହେଟା ଇନୋ ଦେଇଦେଲି, ଆଉ ତାର୍ ପରେ ଏଇଟା ଲେମ୍ବୁଥି ଘଷି ଦେଇଛେ ସବୁଆଡ଼େ ଦେଖୁନ୍। ସେଟା ଟିକେ ବେଶି ଜଲଉଥିଲି, ଏଇଟା ମାନେ ହେତେ ଟିକେ ନେଇ ଜଲଉଥାଇ ଯେହେତୁ ଟିକେ ଏଥର ଡିଷ୍ଟର୍ବ ମାନେ ଥିଲା ବେଲେ ସେ ଗୁଟେ ବେଶୀ କରି ଚଲେ ବେଲେ ସେଥିରଲାଗି ଦେଖୁନ୍ ପୁରା କେତେ କଲା ହେଇଛେ। ନହେଲେ ଏତ୍କି କଲା ହେବାର ତ ମୁଇଁ କେବେ ବି ନି ରଖେ। ଇଟା ଦେହ ବି ଭଲ୍ ନି ଥାଏ, ମନ୍ ବି ଭଲ୍ ନି ଥାଏ, ଆଉ ବ୍ରସ୍ ବି ମୋର ପାଖେ ନି ଥାଏ ବେଲେ ଏତ୍କି ଇଟା ତାର୍ମାନେ ଜାମ୍ ହେଇଛେ। ଇଟା ଛଡ଼ାବାର୍ ଲାଗି ବହୁତ୍ କଷ୍ଟ ଲାଗ୍ବା ମୋତେ। ତାପରେ ହେଟା ମୁଇଁ ଇନୋରେ ଲେମ୍ବୁ ଘଷି ଦେଲି, ଆଉ ଇହାଦେ ଇଟା ସୁଢ଼ା ଟିକେ ଫେର୍ ଦେଇଛେଁ। ଇଟା ଯେନ୍ଟା ମୁଇଁ ୟୁଟ୍ୟୁବ୍ରୁ ଦେଖିଥିଲି ଗୁଟେ ବେଲେ ସେଥିରେ ଟ୍ରାଏ କର୍ସିଁ ବୋଇଲି, ଆଉ ଇଟା ଇସବୁ ଏନ୍ତା କରିକିରି କରିଛେଁ। ଇସବୁ ଜିନିଷ୍ ନି ଦେଇକରି ବି ଖାଲି ସର୍ଫ ଦେଇକରି ଟିକେ ବେଲେ ବୁତ୍ରେଇ ଦେମା ଆଉ ବ୍ରସ୍ରେ ରେତି ଦେମା ବେଲେ ଇ ଜିନିଷ୍ଟା ସବୁ ପଲେଇ ଯାଏସି, ଆଉ ଏତ୍କି ଜିନିଷ୍ ଦେବାର୍ ଲାଗି ବି ନି ପଡ଼େ। ବାକିଟା ମୋର୍ଟା ଟିକେ ବହୁତ୍ ଦିନ୍ ହେଇଯାଇଥିଲା ନା ବେଲେ ଟିକେ ବେଶୀ ବିଲ୍ ଲାଗ୍ଲା। ସୁଢ଼ା ଦେଇ ସାରିଲା ପରେ ଏଇଟା ଡିଟର୍ଜେଣ୍ଟ ପାଉଡ଼ର୍ ମୁଇଁ ଦେଇଛେଁ, ଇ ଜାଗାରେ ଲିକ୍ୱିଡ଼୍ ବି ଦେଇପାର୍ବେ। ଆଉ ଇତାର୍ ଆଗରୁ ଇଟା ଦେଖିଥିଲି ବୋଲି ମୁଇଁ ଏନ୍ତା କରିଛେଁ, ବାକି ନିକେ କୌଣସି ଥର ଏନ୍ତା ନି କରେ, ଖାଲି ଡିଟର୍ଜେଣ୍ଟ ପାଉଡ଼ର୍ ଦେଇଦେସି, ଆଉ ଯେନ୍ ବାସନ୍ ସଫା କରସୁଁ ତାର୍ ବାଲା ସେହି ବ୍ରସ୍ରେ ରେତି ଦେବ ବେଲେ ବହୁତ୍ ଜଲ୍ଦି ଇଟା ପଲେଇ ଯାଏସି। ଇଥର ମୋଟା ଟିକେ ଡେରି ହେଇଗଲା, ଆଉ ମାସେ ହେଲାନ ଜାଣିଥିବେ ଦେହ ବି ଭଲ୍ ନି ରହେବାର୍ ମନ୍ ବି ଭଲ୍ ନି ରହେବାର୍ ବେଲେ ଇସବୁ ମୁଇଁ ସଫା ନି କରୁଥାଇ। ଆଜି ଯେ ଇଟା ମୁଇଁ ସଫା କରିଛେଁ ଦେଖୁନ୍, ଇଟା ନୂଆ ବ୍ରସ୍ଟେ ଆଣିଲି, ଆଉ ଇଥିରେ ଏକା ରେତି ରେତି ଇଟା ସଫା କରିଛେଁ। ପୁରା ଅଧା ଘଣ୍ଟା ଉପରେ ଲାଗିଗଲା ମୋତେ, କେତେ ରେତି ରେତି ଚଢ଼େଇଛେ, ପୁରା ଖୁଦି ଖୁଦି କରି ଛଡ଼ାଲି ବି ନିକେ ଯାଉନିଥି। ହେଥିଲାଗି ନିକେ ସବୁ ଜିନିଷ୍କେ ଟିକେ ଜଲ୍ଦି ଜଲ୍ଦି ସଫା କରୁଥିବେ। ମୋର୍ଟା ବହୁତ ଡେରି ହେଇଗଲା ଯେ ଇଥର ନିକେ ମୋତେ ନିଜ୍କେ ଏକା ବହୁତ ହଇରାଣ ହେବାର୍କେ ପଡ଼୍ଲା। ଘଷି ଘଷି ମୋର ହାତ ଚିଏଇଗଲା, ତଥାପି ଦେଖୁନ୍ ଟିକେ ଟିକେ ଅଛେ ତେଲ୍। ଇଟା ଆଉ ଦିନେକେ ସଫା କର୍ମି, ଆଜି ହାତ ପୁରା ଚିଏଇଗଲାନ, ହେଥିଲାଗି ଆଉ ବେଶୀ ସଫା ନେଇ କରି ଏତ୍କି ଯାଇଛେ ନ, ଆଉ ଦିନେ ପାଖେ ଟିକେ ସଫା କର୍ମି ବେଲେ ଇସବୁ ମଏଲାଟା ପଲେଇ ଯିବା। ଆଉ ଦେଖୁନ୍ ସବୁ କିଚେନ୍ କାଉଣ୍ଟର୍ ଇଟା ମାନେ ସବୁ ସଫା କରିଦେଇଛେ ମୁଇଁ, ଏନ୍ତା ସଫା ଥିଲେ ଏକା ବହୁତ ଭଲ୍ ଲାଗ୍ସି। ଗାଧାପାଧା ଇଟା ସାରି ସାରିଥିଲି ନ, ଆଉ ଦେଖୁନ୍ ଇଟା କପଡ଼ା ଲତା ଇନେ କାଚିଛେ। ଇଟା ଦେଖାବାର୍ ମାନେ କାଣା ମୁଇଁ ଆପଣଙ୍କୁ ଆଗ୍କେ କହେମି। ଇ ଶାଢ଼ୀ ଶୁଖାଲା ବେଲ୍କେ ମୋତେ ବହୁତ ମନେ ପଡ଼୍ଲା ମୋର୍ ବୁହେନ୍ର, ଆଉ ଯେତେବେଲେ ମୋର୍ ପୁତ୍ରାର ବିହା ଥିଲା ମୋର୍ ବଡ଼ ଘରର ସାନ୍ ପୁତ୍ରା, ସେତେବେଲେ ମୋର୍ ବୁହେନ୍ ମୋର୍ ଇ ଶାଢ଼ୀ ଏକା ପିନ୍ଧିଥିଲା, ଆଉ ତାର୍ ଇ ଶାଢ଼ୀ ଦେଖ୍ଲା ବେଲ୍କେ ତାର୍ ସବୁ କଥା ମୋର୍ ମନେ ପଡ଼୍ଲା। ଆଉ ତାର୍ ଫଟୋଟା ହେବା ବେଲେ ଇନେ ମୁଇଁ ଦେଇଦେଇଥିମି, ଫଟୋ ଅଛେ ବେଲେ ଲାଗୁଛେ ଇ ଜାଗାରେ ଦେଇଦେମି, ଆପଣମାନେ ଦେଖିପାରିବେ। ଇଟା ସବୁ କପଡ଼ାଲତା କାଞ୍ଚିଥିଲି ମୁଇଁ, ଆଉ ସେ ଶାଢ଼ୀଟା ବହୁତ ଦିନ ପଡ଼ିଥିଲା ବାହାରେ ନି କାଚିଥାଇ ବେଲେ ଆଜିକା ହେଟା କାଚିଦେଲି, ଆଉ ଦେଖ୍ଲି ଯେ ନିକେ ବହୁତ ପୁରା ମନେ ପଡ଼ୁଛେ, ବହୁତ କେତିନିଟେ ପୁରା ମନେ ପଡ଼ୁଛେ। କପଡ଼ା ଲତା ଶୁକେଇ ସାରିଲି, ଆଉ ଏଇଟା ଦେଖୁନ୍ ବିରି ଡାଲ୍ ଟିକେ ଭାଜି ଦେଉଛେଁ, ଆଜ୍ଞାଙ୍କର ପସନ୍ଦ ବିରି ଡାଲ୍। ବିରି ଡାଲ୍ ଟିକେ ବହୁତ ଦିନ ହେଲା ନି ରାନ୍ଧିଥାଇ, ଆଉ ରାନ୍ଧ ବେଲି ଯେ ଏଇଟା ମୁଇଁ ଭାଜି ଦେଉଛେଁ, ଭାଜିକରି ଟିକେ ରାନ୍ଧମା ଏଇଟାକେ। ଆଉ ଦେଶୀ ବିରି ଡାଲ୍ ହେଲେ ବେଶୀ ଭଲ୍ ଲାଗ୍ସି, ଏଇଟା ଯେନ୍ଟା ଦୋକାନରୁ ଆଣିଲାଟା ଏଇଟା ଟିକେ ଭାଜିଦେମି, ଆଉ ଡାଲ୍ଟା ମୁଁ ଲଗାମି। ଦ୍ୱିପହର ଖାନାରେ କାଣା ହେଇଥିଲା ଯେ ଦେଖୁନ୍, ଇଟା ଚନା ଭାଜିଥିଲି, ଚନା ଆଉ ଆଲୁ ମସଲା ଦେଇକିରି ଭାଜିଥିଲି। ଆମର ଘରେ ତ ବହୁତ ପସନ୍ଦ କରସନ୍ ଏନ୍ତା ଚନାର ଆଇଟମ୍ ମାନିକେ, ଆଉ ଇହାଦେ ଏଇଟା ବିରି ଡାଲ୍ ରାନ୍ଧିଛେ, ଆଉ ବରି ଛାନିଛେ, ବରି ଯେନ୍ଟା ଭଜା ବରି ଆଉ ଲିଆ ବରି ସେଟା ମୁଇଁ ଛାନିଛେ, ଆଉ ବେଶୀ କିଛି ନେଇ ରାନ୍ଧିନ। ଏନ୍ତା ବି ବହୁତ କମ୍ ତାର୍ମାନେ ରାନ୍ଧି ବାଢ଼ି କରି ଖାଇବାର୍ ଲାଗି ଏଇଟା ପଡ଼ୁଛେ, କେନ୍ତା ଜଲ୍ଦି ରନ୍ଧା ସରୁ ହେନ୍ତା ଲାଗୁଛେ ନ ଖାଲି। ଆଉ ରାନ୍ଧି ସାରିଲା ପରେ ଦେଖୁନ୍ ଏଇ ଝରକା ବାଟେ ଘାଏ ମୁଇଁ ଦେଖ୍ସି, ଏନ୍ତା ଗଛ୍ମାନେ ଅଛେ ଯେ ନିକେ ଯେତ୍କି ତାର୍ମାନେ ଆମର୍ ଘରର୍ ଚାଲିଯାଇଛନ୍ ସମସ୍ତଙ୍କୁ ମୁଇଁ ଏଇ ଝରକା ବାଟେ ଦେଖ୍ସି ଆଉ ସୋର୍ କରୁଥିସି।
ଜୁହାର କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ମା ସମଲେଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରିନା, ମୋର ଚ୍ୟାନେଲ ଅରିନା ସମ୍ବଲପୁରୀ ବ୍ଲଗ କେ ଆପଣମାନଙ୍କେ ବହୁତ ବହୁତ ସ୍ୱାଗତ। ମୋର ଭିଡ଼ିଓ ମାନେ ଭଲ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର ଆଉ ମୋର ଚ୍ୟାନେଲ ଅରିନା ସମ୍ବଲପୁରୀ ବ୍ଲଗ କେ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ କଲା ପରେ ଅଲ୍ ବଟନରେ ସିଲେକ୍ଟ କରିବେ ବେଲେ ଆଗକେ ଯେନ୍ ମୁଇଁ ଭିଡ଼ିଓ ମାନେ ଦେମି ତାର ନୋଟିଫିକେସନଟା ଆପଣମାନେ ଆଗ ପାଇପାରବେ। ଇହାଦେ ଦେଖୁନ୍, ଇଟା ସନ୍ଧ୍ୟା ଟାଇମ୍ ହେଇଯାଇଛେ, ସନ୍ଧ୍ୟା ଟାଇମ୍ରେ ତରକାରୀ କର୍ମି ଇଟା, ହେତିର୍ ଲାଗି ବନ୍ଧାକୋବିଟା କାଟି ଦଉଛେଁ। ଇ ସବୁ ଜିନିଷ୍ କରୁଛେଁ, ବାକି ନିକେ ମୋର ମନ ବିଲକୁଲ ମୋର ବୁହେନ୍ର ଚେହେରା ସବୁବେଲେ ଖେଜଡ଼ ବାଚଡ଼ ହଉଥେନ, ଆଉ ଡେଲି ମୋତେ ଫୋନ୍ କରେ। ସମସ୍ତଙ୍କର ନ ଖେଚଡ଼ ହୁଏ, ଜଣେ କର୍ନ ବୋଲିକି ନେସି, ଆଉ ଯେତେବେଲେ ଫୋନ୍ କଲେ ଯେନ୍ତା ହଉ ଖେଚଡ଼ କଥା ସେ କହେବାନ, ଇଆଡ଼ୁ ସିଆଡ଼ୁ ଗୁନ୍ଦଲେ ଗୁନ୍ଦଲା କରି ଯେନ୍ତା କରି ହେଲେ ବି ସେ ଖେଚଡ଼ କଥା ଗୋଟେ ଦୁଇଟା କହେସି। ସେ ସବୁ କଥା ଏଇଟା ମୁଇଁ ସୋର୍ କରୁଛେଁ, ଆଉ ମୋର ଲିଜା ପୂଜାର ଚେହେରା ବି ମୋର ସୋର୍ ପଡ଼ୁଛି, ମୋର ବଞ୍ଚୁଆର କଥା ବି ସୋର୍ ପଡ଼ୁଛେ, ସମସ୍ତଙ୍କର କଥା ମାନେ ସୋର୍ ପଡ଼ୁଛି। ତାର ଶାଶ ଶ୍ୱଶୁର ଚେହେରା ବି ମୋର ମନେ ପଡ଼ୁଛି, ତାର ଶାଶ ଶ୍ୱଶୁର ବି ବହୁତ ପୁରା କାନ୍ଦୁଥିଲେ କେତନିଟେ, ଆଉ ସମସ୍ତେ ମିସ୍ କରୁଛନ୍। ବହୁତ ଜଲ୍ଦି ପଲେଇଗଲା କିନି ବେଲେ ହେଥିଲାଗି ତାର୍ ମାନେ ସହି ନି ହେବାର ବିଲକୁଲ, ସମସ୍ତେ ବହୁତ କାନ୍ଦୁଥିଲେ। ସବୁ କଥା ମୁଇଁ ଇଟା ସୋର୍ ପକଉଛେଁ, ଆଉ କାମଧାମଟା କରୁଛେଁ, କାମଧାମଟା ନି କଲେ ଆଉ ଚଲ୍ମାକେ, ନି କଲେ ବି ଲୋକର ମାଇଣ୍ଡ ବି ଆଉ ଟିକେ ଖରାପ ଲାଗ୍ବା, ଖାଲି ବସିଥିବ ନ ବେଲେ। ହେଥିଲାଗି ଯେନ୍ ଯେନ୍ଟା ହଉଛେ ଟିକେ ଟିକେ ମୁଇଁ ଇଟା କାମଧାମ କରୁଛେଁ। ଦେଖୁନ୍ ଆଜିକା ଗିଆଁ ଇଟା କାଣା ଆଣିଛନ୍ ଯେ, ଉଇଲ୍ ଶାଗ, ତାର୍ ମାନେ ଉଇଲ୍ ଶାଗ କେତେ ବଢ଼ିଆ ହେଇଛି ଦେଖୁନ୍, ଆଉ ବିଲ୍, ଆଉ ଇଟା ସୋର୍ଷ ଶାଗ, ଇଥିରେ ଧନିଆ ପତର ମିର୍ଚା ଅଛେ, ଆଉ ହେଟା ଫୁଲକୋବି ଆଉ ମାଖନ। ଆଜି ମୋତେ ଦେଖିକରି ପୁରା ଖୁସ୍ ଲାଗିଗଲା, ସକାଳୁ ସକାଳୁ ଶାଗ ମାନେ ଦେଖିଲେ ନିଏ ମୋତେ କେନ୍ତା ବହୁତ ଖୁସ୍ ଲାଗ୍ସି। ବେଶୀକରି ଉଇଲ୍ ଆର୍ ଶାଗ ଦେଖିଲି, ଇଟା ନୁରୁଥିଲି ବହୁତ ଦିନୁ, ଏନ୍ତା ଉଇଲ୍ ଶାଗ ମିଲୁନି ଥାଇ, କେନ୍ଥିରେ ଉଇଲ୍ ଥିଲେ କେନ୍ଥିରେ ଶାଗ ଏମିତି ଏନ୍ତା ହଉଥିଲା, ଆଜି କିନ୍ତୁ ଦେଖ୍ଲାକେ ବହୁତ ଖୁସ୍ ଲାଗ୍ଲା। ଦେଖୁନ୍ ଆଜ୍ଞା, ଏଇଟା ଦେଲି ଆର୍ ଫେର୍ ବାଛି ବି ଦଉଛନ୍, ବହୁତ ପୁରା ହେଲ୍ପ କରୁଛନ୍, ବାକି ବାଛି ବୁଛା ସାରିଲା ଯାଏ କିଟା ଖାଇବି ନାଇଁ ଗୋ। ଚକେଲ ଖାଇବ କେନ୍ ଦେମି ଖାଇବ, ଠିକ୍ ଅଛେ, ହଁ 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 ଆନୁଛେ ଖାଇବ, ତାପରେ ପଛେ ବାଛମା ନ, ଧୋଇମି ଯେ ପାଣି ଦି ପକାମି ତାପରେ କାଟମି। ଦେଖୁନ୍ ଇଆଡ଼େ ଏଇଟା ଚକେଲଟା ବସେଇ ଦେଇଛେ, ଆଉ ଇଟା ଘରେ ଏକା ପିସାରିନ, କମ୍ ତ କରିଛେ ଯେ ନୁ ଆମେ କେନ ତିନି ଜଣ ନଉଛୁ, ଇଟା କିନ ପିଠ ଇଟା ଚକେଲ କର୍ମି, ଆଉ ଇଆଡ଼େ ଏଇଟା ରଖିଥିମି, ଇଟିଲି ଉଟଲା ବନାମି ଏଟାକେ, ଆଉ ଇଟା ଦେଖୁନ୍ ଇଟା ଗୁରସ୍ ବନେଇ ଦେଇଛେ, ଆମର ସେ ଗୁରସ୍ ଦି ଖାଇବାର୍ ଲାଗି ପସନ୍ଦ କରସନ୍, ତାମାନେ ଚଟନି ଦି ଖାଇବାର୍ ଲାଗି କେହି ପସନ୍ଦ ନାଇଁ କର, ମୁଇଁ ପସନ୍ଦ କରସି, ମୁଇଁ ତେଲ୍ ଥି ପାତ୍ରଟା ଟିକେ ଛେନ୍ ଦେମି ଆର୍ ଖାଏମି, ଆଉ ଆଜ୍ଞା ଆର୍ ଛୁଆ କେଟା ଦେମି ଗୁରସ୍ ଚକେଲ, ଆଉ ଗୁରସ୍ ଖାଇବେ। ଚକେଲଟା ବସେଇ ଦେଇଛେ, ଆର୍ ଏଇଟା ମୁଇଁ ଭାବୁଛେ କାଁ ହେଲା ଯେ ଏତ୍କି ଜଲ୍ଦି ମୋର ବୁହେନ୍କେ ଭଗବାନ ନେଇଗଲେ ବୋଲିକିରି, ଆଉ ଦେଖୁନ୍ ତାର ଦୁଇଟା ଟୁକେଲେ ଇହାଦେ, ତାମାନେ ଜଣେ ପ୍ଲସ୍ ଥ୍ରୀ ସରିଛି, ଆଉ ଜଣେ ତାମାନେ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ କରୁଛେ, ଭାବି ଦେଖିବେ ତାର ମାନେ ଟୁକେଲ ଦୁଇଟା ଫେର୍ ଅଛନ୍। ଯେତେବେଲ୍କେ ମାଆର ପୁରା ଜରୁରୀ ଏ, ସେତ୍କି ବେଲ୍କେ ଯଦି ମାଆ ଛାଡ଼ିକିରି ପଲେଇଯିବା ବେଲେ କେନ୍ତା ଖରାପ ଲାଗ୍ବା, ଇସବୁ କଥା ମୋର ମନେ ଭାବି ହଉଛେ ନ ସବୁବେଲେ। କଞ୍ଚା ହୋଇକି ତ ମୋତେ ପୁରା ବହୁତ ଲୋଭ ଲାଗ୍ସି, ବାସି ପଖାଲ ବୁଡ଼ା ଦେଉଥିଲା ଯେ ହେଟା ପାତଲଘଣ୍ଟା ପୋଡ଼ାଲି, ଆଉ ଇଟା କଞ୍ଚା ହୋଇ ଦୁଇଟା ନେଇଛେ, ଆଉ ଇହାଦେ ପଖାଲଟା ଖାଏମି, ଚକେଲ ମୁଇଁ ନେଇ ଖାଇନ, ଆଉ ପଖାଲ ଖାଏମି, ତାପରେ ଫେର କାମ ମାନେ କରି ବସ୍ମି। ବସ୍ମି ଅଛନ୍,